ଫିକା ପଡ଼ିଛି ପୁଅର ଦ୍ୱିତୀୟ ବିବାହ। କୋର୍ଟ ପରିସରରୁ ପୁଅକୁ ଉଠାଇ ଆଣିଛି ବାପା। ନିଜ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲା, ଏକଥା ଜଣାପଡ଼ିବା ପରେ ପୁଅକୁ କୋର୍ଟ ପରିସରରୁ ଉଠାଇ ଆଣିଛି ବାପା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପବିତ୍ର ସମ୍ପର୍କ ରହିଥାଏ, ହେଲେ ଏଠାରେ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲା ସ୍ୱାମୀ। ଭଦ୍ରକ ଜିଲ୍ଲା ଏଡ଼ତାଳ ପଞ୍ଚାୟତ ବିଷ୍ଣୁ ଜେନାଙ୍କ ପୁଅ ଅଜୟ କୁମାର ଜେନା 10 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ଅଜୟଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା, ହେଲେ ଅଜୟ ଜେନା ସ୍ତ୍ରୀ ଥିବା ସତ୍ତ୍ୱେ ଚାନ୍ଦମାଳ ଅଞ୍ଚଳର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଏ ସମ୍ପର୍କ ଅଧିକ ବଢ଼ିଯିବାରୁ ଅଜୟ ନିଜ ସ୍ତ୍ରୀକୁ ଛାଡ଼ି ସେହି ସ୍ତ୍ରୀକୁ ବିବାହ କରିବାକୁ ସ୍ଥିର କରିଥିଲେ। ଏପରିକି ସେମାନେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଯାଇଥିଲେ, ହେଲେ ଅଜୟଙ୍କ ପ୍ରଥମ ସ୍ତ୍ରୀ ତୁଳସୀ ଏହା ଜାଣିବା ପରେ ଶ୍ୱଶୁର ଓ ପୁଅଙ୍କୁ ନେଇ କୋର୍ଟରେ ପହଞ୍ଚିଥିଲେ। ଅଜୟ ନିଜ ବାପା ସ୍ତ୍ରୀ ଓ ପୁଅକୁ ଦେଖି ଚକିତ ହୋଇଥିଲେ, ଆଉ ଶ୍ୱଶୁର ସଙ୍ଗେ ସଙ୍ଗେ ନିଜ ପୁଅକୁ ସେଠାରୁ ଘୋଷାଡ଼ି ଘୋଷାଡ଼ି ଆଣି ଥାନାରେ ଜିମା ଦେଇଥିଲେ। କେବଳ ତାଙ୍କ ପୁଅ ନୁହେଁ, ସେହି ସ୍ତ୍ରୀ ଲୋକଙ୍କୁ ମଧ୍ୟ ଅଜୟଙ୍କ ବାପା ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ। ଏହି ଘଟଣା ପରେ ବାପାଙ୍କର ଏଭଳି କାମକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଯଦି ପିଲାମାନେ ଭୁଲ ବାଟରେ ଯାଉଛନ୍ତି, ନ୍ୟାୟରେ ରହି ନିଜ ପୁଅକୁ ସେ ଦଣ୍ଡ ଦେଇଛନ୍ତି, ଏଭଳି ବାପାଙ୍କ କର୍ମ ପାଇଁ ସମସ୍ତେ ସାବାସ ଦେଇଛନ୍ତି। ସେପଟେ ଦ୍ୱିତୀୟ ଥର ପାଇଁ ବାହା ହେଉଥିବା ମହିଳା ଜଣକ ସବୁ ଦୋଷ ଅଜୟଙ୍କ ଉପରେ ଦେଇଥିବା ଶୁଣିବାକୁ ମିଳିଛି। ସେ ବାଧ୍ୟ କରିବାରୁ ଦ୍ୱିତୀୟ ବିବାହ କରୁଥିଲେ ବୋଲି ସେ କହିଛନ୍ତି। ମୋ ନାତିକି ମୁଁ ମେଡିକାଲ ଧରିକି ଆସିଥିଲି, ସେ ବୋଉକୁ ଆଉ ନାତିକି ଘରକୁ ମେଡିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି, ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ କୋର୍ଟ ସେପଟରେ ହେଇ ବାହାରେ ଗୋଟେ ଦୋକାନ ପାନ ଦୋକାନରେ ବସିଥିଲେ। ମୋ ନାତି 8 ବର୍ଷର ହେଇଗଲାଣି, ବର୍ତ୍ତମାନ ବା ମୁଁ କହୁଛି ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ, ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି, ମୁଁ ଥାନାରେ ତ ଚାକିରି ଛାଡ଼ିଲିଣି। ମୋର ଗୋଟେ ପୁଅ ଅଛି 10 ବର୍ଷର, ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ, ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି। କେମିତି ଜାଣିଲେ କେମିତି ମନ୍ଦିର ଆସିଥିଲି? ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ। 8 ବର୍ଷର କ'ଣ ଚାହୁଁଛନ୍ତି? ମୁଁ ନ୍ୟାୟ ଚାହୁଁଛି। ଭଦ୍ରକରୁ ସାଇଶଙ୍କର ମହାକୁଡଙ୍କ ରିପୋର୍ଟ, ସମୟ ଲାଇଭ।